ଗୋପାଳପୁର ସମବାୟ ପରିଚାଳନା ପ୍ରତିଷ୍ଠାନର ଡିସିଏମ୍ ପାଠ୍ୟକ୍ରମ ଉଦ୍ଯାପିତ ଗୋପାଳପୁର ବେଳାଭୂମି ସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନର ପନ୍ଦରତମ ସମବାୟ ପରିଚାଳନା ପ୍ରଶାସନିକ ପାଠ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି ଉକ୍ତ ପାଠ୍ୟକ୍ରମ ଅଗଷ୍ଟ ପହିଲାଠାରୁ ଡିସେମ୍ବର ପର୍ଯ୍ୟନ୍ତ ପାଠ୍ୟକ୍ରମ ହୋଇଯାଇଛି ଏହି ପାଠ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗଞ୍ଜାମ ଗଜପତି କନ୍ଧମାଳ ଅନୁକୂଳ ପୁରୀ ନୂଆପଡ଼ା ସମସ୍ତ ପ୍ରାଥମିକ ସେବା ସମବାୟ ସମିତିର କର୍ମଚାରୀମାନେ ତଥା ନୂତନ ସ୍ନାତକ ଶିକ୍ଷାର୍ଥୀମାନେ ଯୋଗଦାନ କରିଥିଲେ

ଉକ୍ତ ପାଠ୍ୟକ୍ରମ ତାଲିମରେ ତେୟାଳିଶ ଜଣ ଶିକ୍ଷାର୍ଥୀ ଯୋଗ ଦେଇଥିଲେ ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ ଡି କ୍ରିଷ୍ଣାନନ୍ଦ ସମସ୍ତ ଅତିଥି ଓ ଶିକ୍ଷାର୍ଥୀମାନଙ୍କୁ ତାଲିମ କେନ୍ଦ୍ରର ଇତିହାସ ଓ ବିଭିନ୍ନ ସମବାୟ ସମିତିର କର୍ମଚାରୀମାନଙ୍କୁ ଆଗାମୀ ଦିନରେ ଶିକ୍ଷା ତାଲିମ ଓ ପ୍ରସାର ବହୁଳ ଭାବରେ ସମସ୍ତଙ୍କୁ ଜ୍ଞାନ ଆହରଣ କରି ଅନ୍ୟ ରାଜ୍ୟ ଭଳି ତଥା ଗୁଜୁରାଟ ତାମିଲନାଡ଼ୁ କେରଳ ରାଜ୍ୟର ସମସ୍ତ ସମବାୟ ଅନୁଷ୍ଠାନମାନଙ୍କ କିପରି ଅଗ୍ରଗତି ହେଉଛି ଉଦାହରଣ ସ୍ୱରୂପ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ ସମବାୟ ପ୍ରତିଷ୍ଠାନର ଅଧ୍ୟାପିକା ମମତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ